ମୋର ଯୋଉ ବ୍ୟାଗ ପତ୍ର ବୁହେ କିଏ ହେଇଥିବ ଛାଡ ଭାଇ ହଁ ଯାହାକୁ ବୁଝା ତମର ଗୋଟେ ଅଟୋଗ୍ରାଫ ମତର ଅଟୋଗ୍ରାଫ ଏଇ ଯୋଉ ଭାଇ ସେଲ୍ଫିରେ ନେଇ ଯାଉ ନା ନାଇଁ ନାଇଁ ମୋ ଅଟୋଗ୍ରାଫ ନିହାତି ଦରକାର ମୋର ଏ ସେଲ୍ଫି ଯବାନା ଗୋଟେ ତମେ ବୁଝୁନ ସେ ଭାଇ ଅଟୋଗ୍ରାଫଟେ ହେଲେ ଭଲ ଆବେ ସେଲ୍ଫିରେ ନେଇ ଯାଏ ହିଁ ଭାଇ ଅଟୋଗ୍ରାଫ ମୋର ଦରକାର ଆବେ ସେଲ୍ଫି ନେ ମୁଁ ଯାଉଛି ଭାଇ ଆବେ ତାକୁ ଅଟୋଗ୍ରାଫ ଦେଲିନି ଆବେ ମୁଁ କଣ ଅଟୋଗ୍ରାଫ ଦେବା ପାଇଁ ମନା କରୁଛି ମୁଇଁ ପୁରା ସେଟା ସାଇନ ମାରି ଶିଖିନି ଟିପବାଲା ମାନେ ମୁଁ ଗୋଟେ ମୂର୍ଖ ସହିତ କାମ କରୁଛି ଆଉ